ଭଗବାନ ଜନ୍ମ ଦେଇଛନ୍ତି ମାନେ ବଞ୍ଚିବାକୁ ବି ବାଟ ଦେଖାଇଥାନ୍ତି, କିନ୍ତୁ କେବେ ଭଗବାନ କାହାକୁ ଧନୀ କରିଥାନ୍ତି ତ କେବେ ଗରିବ। ବେଳେବେଳେ ନିଜ କର୍ମ ହିଁ ନିଜକୁ ଧନୀ କିମ୍ବା ଗରିବ ବନାଇ ଦେଉଥିବା ବେଳେ ଆଉ ବେଳେବେଳେ ପରିସ୍ଥିତି ହିଁ ବନାଇ ଦେଇଥାଏ ଗରିବ। ଧନୀ ଗରିବ ଭିତରେ ଭେଦଭାବ ନାହିଁ, ଏଇଟା କେବଳ କହିବାର କଥା। କାରଣ ବର୍ତ୍ତମାନ ସମାଜରେ ଜୀବନ ବଞ୍ଚିବାକୁ ହେଲେ ସବୁଠୁ ଜରୁରୀ ହେଉଛି ଟଙ୍କା। ଆଉ ଏ ଟଙ୍କା ଯାହା ପାଖେ ଅଛି ସେ ହିଁ ଖୁସିରେ ଜୀବନ ବଞ୍ଚୁଛି, ଆଉ ଯାହା ପାଖେ ଟଙ୍କା ନାହିଁ ସେ ଯେ କେତେ କଷ୍ଟରେ ଜୀବନ ବଞ୍ଚୁଛି ତାହା କେବଳ ସେଇ ଦୁଃଖୀ ମଣିଷଟି ହିଁ ଜାଣିଛି। ଜୀବନ ଅଛି ମାନେ ବଞ୍ଚିବାକୁ ହେବ। ସମ୍ଭ୍ରାନ୍ତ ସଂସାର ଭିତରେ ରାହା ଖୋଜିବାକୁ ନିଶ୍ଚୟ ପଡ଼ିବ। ନିଜେ ଅନ୍ଧାରରେ ରହି ଏ ଦୁନିଆକୁ ରଙ୍ଗୀନ କରିବାକୁ ହେଲେ କଳା ଧଳାକୁ ବି ରଙ୍ଗୀନ ଭାବିବାକୁ ହେବ। ଆମ ସମାଜରେ ଏମିତି ବି କିଛି ମଣିଷ ଥାନ୍ତି ଯାହାଙ୍କ ଗରିବୀ ହିଁ ତାଙ୍କ ଦୁଃଖର କାରଣ, ଆଉ ଏମାନେ ପରିସ୍ଥିତିର ଦାସ। ନା ଏମାନଙ୍କ ପାଖେ ଚଳିବା ପାଇଁ ସେତିକି ଟଙ୍କା ଥାଏ, ନା ଏମାନଙ୍କୁ କେହି ସାହାଯ୍ୟ କରିବାକୁ ହାତ ବଢ଼ାଏ। ତେଣୁ ନିଜେ ହିଁ ଦୁଃଖ କଷ୍ଟ କରି ଯେତିକି ରୋଜଗାର କରନ୍ତି ସେତିକିରେ ପେଟ ପୋଷିବାକୁ ହୁଏ, ଆଉ ଯଦି ରୋଜଗାର ନ ହୁଏ ତେବେ ଉପାସରେ ଶୋଇବାକୁ ହୁଏ। ଯାନିଯାତ୍ରା ଆସିଲେ ସମସ୍ତେ ଆସନ୍ତି ପୂଜା ବୁଲିବା ପାଇଁ, ଏହା ସହ ମୀନା ବଜାରର ମଜା ନେବା ପାଇଁ। ବେଲୁନ ବିକାରୀଟିଏ ବି ପୂଜାକୁ ଆସେ, କିନ୍ତୁ ସେ ପୂଜା ବୁଲିବାକୁ ନୁହେଁ, ପରିବାରର ପେଟକୁ ଦାନା ଦେବାକୁ। ବେଲୁନ ବିକିଲେ ପରିବାର ଚଳିବ, ନଚେତ ପରିବାର ମୁହଁରେ ଆହାର ଦେବା ବି କଷ୍ଟ ହୋଇଯିବ। ତଥାପି ମନରେ ବିଶ୍ୱାସ ରଖି ଧାଇଁ ଆସନ୍ତି କୌଣସି ପୂଜା କିମ୍ବା ମୀନା ବଜାରକୁ। ମୀନା ବଜାର ବୁଲି ଆସିଥିବା ଛୋଟ ପିଲା ବେଲୁନ କିଣିବେ, ଆଉ ମୋ ପରିବାର ଚଳିବ, ଏହି ବିଶ୍ୱାସ ନେଇ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଏହି ବିକାଳି। ଦଶହରା ମଜା ନେବାକୁ ଆସିଥିବା ଲୋକେ ମୀନା ବଜାର ବୁଲିବା ସହ ତାଙ୍କ ପିଲାଙ୍କ ପାଇଁ ଯଦି ଗୋଟିଏ ବେଲୁନ କିଣିଦେବେ ତେବେ କିଛି ପଇସା ହେଲେ ମୋ ପରିବାର ଚଳିଯିବ। ଆଉ ଠିକ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବଜାର ଦୁର୍ଗାପୂଜା ନିକଟରେ। ଦୁର୍ଗାପୂଜା ନିକଟରେ ପଡ଼ିଥିବା ମୀନା ବଜାରରେ ବହୁ ଦୂରରୁ ଆସିଥିବା ଏ ବେଲୁନ ବିକାଳି ହେଉଛନ୍ତି ଅଭିମନ୍ୟୁ ଚାନ୍ଦ। ଯେକୌଣସି ଜାଗାରେ ଯାନିଯାତ୍ରା ହେଲେ ନିଜର ବେଲୁନ ନେଇ ଧାଇଁ ଯାଆନ୍ତି ସେଠାକୁ, କାରଣ ବେଲୁନ ବିକିଲେ ପରିବାର ଚଳିବ। ସଂସାର ବଞ୍ଚୁଥିବା ମଣିଷଟିଏ, ନୂଆ ସକାଳ ଆଶା ଦେଖୁଥିବା ମଣିଷଟିଏ, ଗଣ୍ଡେ ଖାଇବା ପାଇଁ ଟଙ୍କା ମିଳିବ, ସବୁରି ନିକଟରେ ବିଶ୍ୱାସ। ବିଶ୍ୱାସ ଥିଲେ ଅନ୍ଧଗଳିରେ ବି ଦର୍ପଣ ବିକ୍ରି ହୁଏ। ଠିକ ଏମିତି ବିଶ୍ୱାସ ନେଇ ଅସ୍ତରଙ୍ଗ ବଜାର ରଙ୍ଗୀନ ପାର୍ବଣରେ ଛୋଟ ପିଲାଙ୍କୁ ମଜା ଦେବାକୁ ବେଲୁନ ବିକିବାକୁ ହେବ। ଆଉ ଏ ଭୋକିଲା ପେଟର ପବନ ନେଇ ଏ ବେଲୁନ ଫୁଲିବ, ଆଉ ବେଲୁନ ଫୁଲି ସୁନ୍ଦର ଦିଶିଲେ ଛୋଟ ପିଲାଟିଏ କିଣିବାକୁ ମନ ବଳାଇବ। ଆଉ ଛୋଟ ପିଲାଟି ବେଲୁନ କିଣିଲେ ବେପାରୀଙ୍କୁ ଦୁଇ ପଇସା ମିଳିବ, ତାଙ୍କ ପରିବାର ଚଳିବ। ଟିକିଏ ଭରସା, ଟିକିଏ ବିଶ୍ୱାସ, ଆଉ ପେଟ ପାଇଁ ସଂଘର୍ଷ। କିଛି ଟଙ୍କା ଖର୍ଚ୍ଚ କରି ବେଲୁନଟିଏ କିଣିଲେ ଏମାନଙ୍କ ଦୁର୍ଗାପୂଜା ବି ଖୁସିରେ କଟିବ, ଆପଣଙ୍କ ହସରୁ ଟିକିଏ ଏମାନଙ୍କୁ ମିଳିବ, ଆଉ ଏ ଉଦାସ ମୁହଁରେ ହସ ଦେଖି ଆପଣଙ୍କୁ ବି ଖୁସି ମିଳିବ। ଏଠି 20 ବର୍ଷ ହେଲା ବେପାର କରୁଛି, କିନ୍ତୁ 2 ବର୍ଷ କରୋନା ସକାଶେ ବେପାର ହେଲାନି। ବ୍ୟବସ୍ଥା ଆସୁଛି ଆଉ ବ୍ୟବସ୍ଥା ଆସୁଛି, ଯାହା ବେପାର ହବ ପିଲାଛୁଆ ଚଳିବେ କ'ଣ କରାଯିବ। ସବୁ ତ ଲକଡାଉନ ଖାଇଦେଲା ଆମକୁ, ଆଉ ଯାନିଯାତ୍ରା ଯେଉଁଠି ହୋଇ ଆମେ ବେଲୁନ ବେପାର କରୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।